ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ ବାରିପଦାର ଯାହା ଟ୍ରେଣ୍ଡ 2017 ମସିହାରେ ଥିଲା, ଚଳିତ ନିର୍ବାଚନରେ ବର୍ତ୍ତମାନ ଯେହେତୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଆପଣଙ୍କୁ ଲାଗୁଛି କି ଏହି ଟ୍ରେଣ୍ଡ ପୂର୍ବଥରର ଟ୍ରେଣ୍ଡ ବର୍ତ୍ତମାନ ବି ବଜାୟ ରହିବ ବୋଲି? ନମସ୍କାର। ଆଜ୍ଞା, ନିଶ୍ଚିତ ଭାବରେ ଲାଗୁଛି, କାରଣ ଭାରତୀୟ ଜନତା ପାର୍ଟି ପୂର୍ବଥର ଯେମିତି ଏଠି କରିଥିଲା, ଏବେ ବି ମଧ୍ୟ ଲୋକଙ୍କର ଆସ୍ଥା ବିଶ୍ୱାସ ଜନ୍ମିଛି ଏବଂ କେନ୍ଦ୍ରମନ୍ତ୍ରୀ ବିଶେଷକର ଟୁଡ଼ୁ ମଧ୍ୟ ବହୁମାତ୍ରାରେ ଲୋକଙ୍କ ସମ୍ପର୍କରେ ଆସିଛନ୍ତି ଏବଂ ଲୋକଙ୍କ ସେବାରେ ମଧ୍ୟ ରହିଛନ୍ତି। ତେଣୁ ସମ୍ଭାବନା ଏଠି ଲୋକମତ ବିଜେପି ସପୋର୍ଟକୁ ଯିବ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ ଯେତେବେଳେ ବାରିପଦା କଥା ଯଦି କହିବା ବା ମୟୂରଭଞ୍ଜ କଥା ଯଦି କହିବା, ମୋର ଜିଲ୍ଲା ପରିଷଦ ଜୋନ୍ ରହିଛି 56, ସେଥିରୁ ପୂର୍ବଥର ଯଦି ଦେଖିବା ବିଜେଡ଼ି ଗଡ଼କୁ 5 ଯାଇଥିବା ବେଳେ ବିଜେପି 49 ଜିତିଥିଲା ଜିଲ୍ଲା ପରିଷଦ ଜୋନ୍। ଭାବୁଛନ୍ତି କି ଏଥର ବି ତାଠୁ 49 ଜିତିଥିଲା, ମାନେ ବହୁତ ଆଗୁଆ ଜିତିଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଚଳିତ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି, ଆପଣ ଭାବୁଛନ୍ତି କି 49 ଆହୁରି ଅଧିକା ହେବ ବୋଲି? ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଲୋକଙ୍କର ଜନମତ ରହିଛି, କିନ୍ତୁ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳ ଅର୍ଥବଳ ଆଉ ବାହୁବଳ ତା ସଙ୍ଗେ ସଙ୍ଗେ ଚାକିରିଆମାନଙ୍କର ବଳକୁ ମଧ୍ୟ ଏଠି ଲଗାଇଲେ, ଅଫିସରମାନଙ୍କର ବଳକୁ ମଧ୍ୟ ଲଗାଇଛନ୍ତି, ତାପରେ ମଧ୍ୟ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି ଆମେ ଆଶା ରଖିଛୁ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ବିଜୁ ଜନତା ଦଳ ଅର୍ଥବଳ ଲଗାଇଛି ଏବଂ ସରକାରୀ କଳକୁ ବି ବ୍ୟବହାର କରିଛି, କିନ୍ତୁ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ପାଖରେ ଅନେକ ଗୁଡ଼ିଏ ମୁଦ୍ଦା ଅଛି ଏଥରକ, ତେବେ ଏଇ ଯେଉଁ ମୁଦ୍ଦା ଗୁଡ଼ିକ ରହିଛି ଭାରତୀୟ ଜନତା ପାର୍ଟି ପାଖରେ, ଏହି ମୁଦ୍ଦା ଗୁଡ଼ିକ ଚଳିତ ନିର୍ବାଚନର ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ଟ୍ରେଣ୍ଡ ଅଛି ତାକୁ ବଦଳାଇ ପାରିବ କି? ନିଶ୍ଚିତ ଭାବରେ ଆପଣ, ଏମିତି ବି ହେଇଛି ଯେଉଁ ସ୍ଥାନରେ ବିଜୁ ଜନତା ଦଳର ଭୋଟ ନାହିଁ, ବିଜେପିର ଭୋଟ ଅଧିକ ଅଛି। ଆଜ୍ଞା, ଇଏକୁ ଜାଣିକି ଅଫିସର୍ସ ମାନେ ଗୋଟେ ଗୋଟେ ବୁଥରେ ଦୁଇଶହରୁ 250 ଲୋକଙ୍କ ଲିଷ୍ଟରୁ କାଟି ଦେଇଛନ୍ତି, ସେମାନଙ୍କୁ ଭୋଟ ଦେବାରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଆପଣ ମଧ୍ୟ ଜାଣିଥିବେ ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ଏଥିପାଇଁ ଜନସାଧାରଣ ଆନ୍ଦୋଳନ ମଧ୍ୟ କରିଛନ୍ତି, ଭୋଟର୍ସମାନଙ୍କ ତାଙ୍କର ଭୋଟ ଦେବାର ଅଧିକାରକୁ କାଟି ଦେଇଛନ୍ତି, ଯେହେତୁ ସେମାନେ ଚାରିଟା ଟର୍ମ ଧରି ସେମାନେ ଭୋଟ ଦେଇ ଆସୁଛନ୍ତି, ଅଥଚ ଏବେ ତାଙ୍କ ଭୋଟ ଲିଷ୍ଟରୁ ଟୋଟାଲି 200-250 ନାମ ଏକାଥରେ ଗୋଟେ ବୁଥରେ କଟିଯାଇଛି। ତେଣୁ ଏଭଳି ଭାବରେ ବିଭିନ୍ନ ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅର୍ଥ ସେମାନେ ବାଣ୍ଟିଛନ୍ତି ତା ମାନେ ବର୍ଣ୍ଣନା କରିହେବ ନାହିଁ, ଏବଂ ଅଫିସର୍ସ ମାନେ ମଧ୍ୟ ତାଙ୍କୁ ସେଥିରେ ସହଯୋଗ କରିଛନ୍ତି। ପୋଲିସ ବିଭାଗ ମଧ୍ୟ ବହୁ ଜାଗାରେ ଆମେ ଅଭିଯୋଗ କଲା ପରେ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାଙ୍କୁ ସୁଯୋଗ ଦେଇଛନ୍ତି ତା କରିବା ପାଇଁ। ବୁଥ କେନ୍ଦ୍ରରେ ମଧ୍ୟ ସେମାନେ ପଇସା ବାଣ୍ଟିଛନ୍ତି ଏବଂ ଜବରଦସ୍ତି ଭୋଟ ମଧ୍ୟ କରିଛନ୍ତି ବିଭିନ୍ନ ଜାଗାରେ। ଆପଣ ବି ଦେଖୁଥିଲେ ବିଭିନ୍ନ ଗଣ୍ଡଗୋଳ ବି ହେଇଛି ବୁଥ କେନ୍ଦ୍ରରେ, ସେମାନେ ଯେଉଁଭଳି ଭାବରେ ପୋଲିଂକୁ ନିଜ ସପକ୍ଷରେ ଦେବା ପାଇଁ ଜବରଦସ୍ତି କରିଥିଲେ ଏବଂ ଯେଉଁଠି ସେନ୍ସିଟିଭ ବୁଥ ଥିଲା ଆମେ ଯେଉଁଠି କହିଥିଲୁ ସେଠି ମଧ୍ୟ ପୋଲିସ ଯେତିକି ରହିବା କଥା ସେତିକି ରହିଲେ ନାହିଁ, ଜଣେ ଦୁଇ ଜଣ ପୋଲିସ ରଖିଦେଲେ ଏବଂ ସେମାନେ ଆଉଟସାଇଡ଼ରେ ରହିଲେ ଏବଂ ଏମାନେ ଯାଇ ଜବରଦସ୍ତି ଭୋଟିଂ କଲେ, ଏ ଅଭିଯୋଗ ମଧ୍ୟ ଆମେ କରିଥିଲୁ। ତାପରେ ମଧ୍ୟ ଜନତା ଜନାର୍ଦ୍ଦନଙ୍କର ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଶେଷ ଭଲ ପାଇବା ଅଛି, ଯେମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କଥା ନରେନ୍ଦ୍ର ମୋଦି ଏତେ ଦୁର୍ଦ୍ଦିନରେ ମଧ୍ୟ କରୋନା ମହାମାରୀ ସମୟରେ ଯେତେବେଳେ ବିଶ୍ୱର ସମସ୍ତ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ଭାରତବର୍ଷର ମଧ୍ୟ କମ୍ ନଥିଲା, ସେ ପରିସ୍ଥିତିରେ ମଧ୍ୟ ନରେନ୍ଦ୍ର ମୋଦିଜୀ ଯେଉଁଭଳି ସାଧାରଣ ଜନତା ପାଖରେ ଛିଡ଼ା ହେଲେ ଏବଂ ଟିକା ମଧ୍ୟ ଦେଲେ, ସମସ୍ତଙ୍କୁ ବିନା ମୂଲ୍ୟରେ ଟିକା ମଧ୍ୟ ଯୋଗାଇ ଦେଲେ, ଆଜି କରୋନା ମହାମାରୀରୁ ବଞ୍ଚିବାର ରାହା ଗୋଟେ ମିଳିଲା। ତେଣୁ ଜନସାଧାରଣ ଏଇଟା ବୁଝିସାରିଛନ୍ତି, ନିଶ୍ଚିତ ଭାବରେ ପୁନଶ୍ଚ ଭାରତୀୟ ଜନତା ପାର୍ଟିକୁ ଏଠି ଜୟଯୁକ୍ତ କରାଇବେ। ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଲୋକମାନେ ବୁଝିସାରିଛନ୍ତି, କିନ୍ତୁ ଆଜି ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି, ଏଇ ଟ୍ରେଣ୍ଡ ଯଦି ଆମେ ଦେଖିବା ଖାସ କରି ବହୁତ ଗୁଡ଼ିଏ ଜାଗାରେ ବର୍ତ୍ତମାନ ବିଜେଡ଼ି ଆଗୁଆ ରହିଛି, ଲୋକଙ୍କ ପାଖରେ ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ତଥାପି ବି ଏଇ ଯେଉଁ ସବୁ ଷ୍ଟ୍ରାଟେଜି ରହିଛି, ଏହି ଷ୍ଟ୍ରାଟେଜି କିନ୍ତୁ ଭୋଟକୁ କନ୍ଭର୍ଟ ହେଇପାରୁନି। ନାଇଁ, ଆପଣ ଠିକ୍ କହୁଛନ୍ତି। ଦେଖନ୍ତୁ, କିଛି ଜାଗାରେ ମଧ୍ୟ କିଛି ଲୋକ ଜାଣିକି ମଧ୍ୟ ଜାଣିପାରୁନାହାନ୍ତି କାହିଁକି ଅର୍ଥ ସେଠି କାମ ଦେଉଛି, ଆଉ କିଛି ଜାଗାରେ ଯେଉଁ ଫଲ୍ସ ଭୋଟିଂ ମଧ୍ୟ କରିଛନ୍ତି ଏଥିରୁ ବି ମଧ୍ୟ କିଛି ତାଙ୍କୁ ଫାଇଦା, ଆଉ ଅଫିସର୍ସମାନଙ୍କର ପ୍ରାୟ
ବହୁତ ଅଫିସର୍ସ ମାନଙ୍କର ତାଙ୍କୁ ସହଯୋଗ ରହୁଛି। ତେଣୁ ସେ କ୍ଷେତ୍ରରେ ବି କିଛି ଭୋଟ ତ ନିଶ୍ଚିତ ଭାବରେ ତାଙ୍କ ଖାତାକୁ ଯିବ। ନିରପେକ୍ଷ ଇଲେକ୍ସନ ଆମେ ଯଦି କହିବା, ଏ ନିରପେକ୍ଷ ଇଲେକ୍ସନ କେବେ ବି ହେଇନାହିଁ ଏଥର। ଏ ପଞ୍ଚାୟତ ଇଲେକ୍ସନ ଏକ ଭିନ୍ନ ଧରଣର ହେଇଛି, ଯାହା ଆପଣମାନେ ବି ଅନୁଭବ କରୁଥିବେ। ତେଣୁ ଏ ହିଂସା ଏବଂ ଅର୍ଥ ଏତେ ଜୋରରେ ଲାଗିଛି, ତେଣୁ ତା ଦ୍ୱାରା ବି ହୁଏତ କିଛି ଚେଞ୍ଜେସ୍ ହୋଇପାରେ।